ଓଡ଼ିଆ ଶବ୍ଦର ଅର୍ଥ। ଅରେ ଦେଖିବା ଶବ୍ଦ ଅର୍ଥ ସବୁ। ଅଁଳା। ଅଁଳା ଅର୍ଥ ଅମଳକ ବା ଅଁଳା ଫଳ। ମନ୍ଦିର ଶୀର୍ଷସ୍ଥ ଦଧିନଉତିର ତଳ ଚକଡ଼ା। ଐ। ଐ ଅର୍ଥ ବାନ୍ତିର ଉପକ୍ରମ। ଅଇଁଠା। ଅଇଁଠା ଅର୍ଥ ଖାଇବା ପରେ ରହିଯିବା ଖାଦ୍ୟାଂଶ ଉଚ୍ଛିଷ୍ଟ। ଅଇଁଠା ଯାଦୁ ଅର୍ଥ ଚର୍ମରୋଗ ବିଶେଷ। ଐଘରା ଅର୍ଥ ମାଘ ପୂନେଇଁ। ଐଣ୍ଡି ଅର୍ଥ ଗୋଟିଏ ସନ୍ତାନ ମାତୃସ୍ତନ୍ୟ ନ ଛାଡ଼ୁଣୁ ଜାତ ହେବା ଅନ୍ୟ ସନ୍ତାନ। ଐଣ୍ଡିଆ ଅର୍ଥ ଗର୍ଭବତୀ ମାତାର ଦୂଷିତ ସ୍ତନ୍ୟପାନ ହେତୁ କୋଡ଼ ଶିଶୁର ଅଜୀର୍ଣ୍ଣ ଝାଡ଼ା ଓ ଦୁର୍ବଳତା ରୋଗ। ଐନା ଅର୍ଥ ଆରିସି ଦର୍ପଣ। ଐନି ଅର୍ଥ ଜିଦି ଜିଗର ବୃଥା ତର୍କ। ଐରି ଅର୍ଥ ଭଗାରୀ ଶତ୍ରୁ। ଐରି ଗଉଡ଼ ଅର୍ଥ ନାନା ପ୍ରକାର ବିଚିତ୍ର ଖେଳ ପ୍ରଦର୍ଶକ ଭ୍ରମଣକାରୀ ଜାତି ବିଶେଷ। ଐରିସି ଅର୍ଥ ଶତ୍ରୁତା ପ୍ରତିହିଂସା। ଔଲ ଅର୍ଥ ଉତ୍କୃଷ୍ଟ ଆଦ୍ୟ। ଅରୁଣୀ ଅର୍ଥ ଯେ ଋଣୀ ନୁହେଁ ଋଣ ଶୂନ୍ୟ। ଅଂଶ ଅର୍ଥ ଭାଗ ହିସ୍ସା କାନ୍ଧ ଦେବତାଙ୍କଠାରୁ ପ୍ରାପ୍ତ କଳା। ଅଂଶକ ଅର୍ଥ ଅଳ୍ପ ଭାଗ ବା ହିସ୍ସା। ଭାଗୀଦାର ବଣ୍ଟନକାରୀ। ଅଂଶକୁଟ ଅର୍ଥ ଷଣ୍ଢର କାନ୍ଧରେ ଥିବା ଚୂଳ। ଅଂଶତଃ ଅର୍ଥ କେତେକ ପରିମାଣରେ ବା ଅଂଶରେ। ଅଂଶନ ଅର୍ଥ ଭାଗ ଭାଗ କରଣ। ଅଂଶନୀୟ ଅର୍ଥ ଭାଗ ଭାଗ କରଣ ଯୋଗ୍ୟ ଅଂଶ୍ୟ। ଅଂଶଳ ଅର୍ଥ ବଳୁଆ କରମଙ୍ଗା। ଅଂଶା ଅର୍ଥ ପତ୍ରର ଆଂଶୁ ବକଳାର ସୂକ୍ଷ୍ମ ତନ୍ତୁ। ଅଂଶିତ ଅର୍ଥ ଭାଗ ଭାଗ କୃତ। ଅଂଶୀଦାର ଅର୍ଥ ଭାଗୀଦାର ଉତ୍ତରାଧିକାରୀ। ଅଂଶୁ ଅର୍ଥ କିରଣ ସୂତାର ଅଗ। ଅଂଶୁକ ଅର୍ଥ ତେଜଃ ପତଳା ଲୁଗା। ଅଂଶୁମାନ ଅଂଶୁମାଳୀ ଅର୍ଥ ସୂର୍ଯ୍ୟ। ଅଂଶୁଳ ଅର୍ଥ ଦୀପ୍ତିମାନ ଉଜ୍ଜ୍ୱଳ। ଅଂଶେଇ ଅର୍ଥ ପଚା ଘା ଆଦିରେ ଜାତ ପୋକ। ଅଂଶ୍ୟ ଅର୍ଥ ଅଂଶନୀୟ ଯାହା ଭାଗ ଭାଗ କରିହୁଏ। ଅଂଶ ଅର୍ଥ ଦନ୍ତ୍ୟସ ଅଂଶ ଅର୍ଥ ସ୍କନ୍ଧ କାନ୍ଧ। ଦନ୍ତ୍ୟସ ଅଂଶକୁଟ ଅର୍ଥ ଷଣ୍ଢର ଚୂଳ। ଅଂଶଳ ଅର୍ଥ ବଳିଷ୍ଠ। ଅଂହ୍ରି ଅର୍ଥ ପାଦ ଗଛର ଚେର। ଅଂହ୍ରି। ଅଂହ୍ରିପ ଅର୍ଥ ବୃକ୍ଷ। ଅଂହ୍ରିପ ଅର୍ଥ ବୃକ୍ଷ। ଅକଡ଼ ଅକଳ ଅକଳି ଅର୍ଥ ଅସୁବିଧା। ଅକଡ଼ା ଅକଡ଼େଇବା। ଅକଡ଼ାଇବା ଅକଡ଼େଇବା ଅର୍ଥ ଅସୁବିଧାରେ ପକାଇବା। ଅକଣ୍ଟକ ଅର୍ଥ ନିଶ୍ଚିନ୍ତ ଶତ୍ରୁଶୂନ୍ୟ ନିଷ୍କଣ୍ଟକ। ଅକଥନୀୟ ଅର୍ଥ ଯାହା କହି ବା ବର୍ଣ୍ଣନା କରି ହୁଏ ନାହିଁ। ଅକଥ୍ୟ ଅର୍ଥ ଯାହା କହିବା ଅନୁଚିତ
ଅଶ୍ଳୀଳ। ଅକପଟ ଅର୍ଥ ସରଳ କପଟ ଶୂନ୍ୟ। ଅକରକରା ଅର୍ଥ ଔଷଧୀୟ କଫ କତୁରୀ ଫଳ ଓ ତାର ଗୁଳ୍ମ। ଅକରଣୀୟ ଅର୍ଥ ଅବିହିତ ଯାହା କରିବା ଅନୁଚିତ। ଅକରୁଣ ଅର୍ଥ ନିର୍ଦ୍ଦୟ। ଅକରୁଣ ଅର୍ଥ ନିର୍ଦ୍ଦୟତା। ଅକର୍କର ଅର୍ଥ ଅକରକରା ର ଅର୍ଥ ଯାହା, ଅକର୍କର ଅର୍ଥ ମଧ୍ୟ ସେଇଆ। ଅକର୍ତ୍ତବ୍ୟ ଅର୍ଥ ବଳହୀନ ବା ଅଥର୍ବ ନିରୁପାୟ ଅନୁଚିତ କାର୍ଯ୍ୟ। ଅକର୍ମ ଅର୍ଥ ମନ୍ଦ କାର୍ଯ୍ୟ ମନ୍ଦ ଭାଗ୍ୟ। ଅକର୍ମଣ୍ୟ ଅର୍ଥ ଅପାରଗ। ଅକର୍ମଶୀଳ ଅର୍ଥ ଟାଣୁଆ ପଥର ବିଶେଷ। ଅକର୍ମା ଅର୍ଥ ଅକାମିକା ଅଳସୁଆ ହତଭାଗ୍ୟ ହୀନ କର୍ମକାରୀ। ଅକଳ ଅକଳ ଅର୍ଥ ଅକଡ଼ ଯାହା ଅକଳ ସେଇଆ। ଅକଲ ଅର୍ଥ ବୁଦ୍ଧି କାଣ୍ଡ ଜ୍ଞାନ। ଅକଲ ଗୁଡୁମ ଅର୍ଥ ମୋଟେ ବୁଦ୍ଧି ନ ଆସିବା, ଯାହାର ବୁଦ୍ଧି ହଜିଯାଇଥାଏ, ହତବୁଦ୍ଧି। ଅକଳଙ୍କ ଅର୍ଥ କଳଙ୍କ ଶୂନ୍ୟ ନିର୍ଦୋଷ ନିର୍ମଳ ତ୍ରୁଟି ରହିତ। ଅକଳନ ଅର୍ଥ ଅସଂଖ୍ୟ ଅଗଣନ ଅମାପ। ଅକଳନୀୟ ଅର୍ଥ କଳନାତୀତ ଯାହା ଗଣନା ବା ହିସାବ କରିହୁଏ ନାହିଁ। ଅକଳନ୍ତା ଅର୍ଥ ଅକଳନ ଯାହା ଅକଳନ୍ତା ସେଇଆ। ଅକଳିଆ ଅର୍ଥ ଅସୁବିଧାଜନକ। ଅକଳିତ ଅର୍ଥ ଅଗଣିତ ଅକଳନ୍ତି ଅତ୍ୟଧିକ। ଅକଳ୍ମଷ ଅର୍ଥ ନିଷ୍ପାପ ନିର୍ଦୋଷ ପବିତ୍ର। ଅକଲ୍ୟାଣ ଅର୍ଥ ଅଭିଶାପ ଅମଙ୍ଗଳ। ଅକଷ ଅର୍ଥ ଦାଉ ପ୍ରତିହିଂସା। ଅକସ୍ମାତ୍ ଅର୍ଥ ହଠାତ୍। ଅକାଟ ଅକାଟୁ ଅର୍ଥ ଯାହାକୁ କିଛି କାଟେ ନାହିଁ। ଯେଉଁ ଔଷଧ ଦେହରେ ଧାରଣ କଲେ ଅସ୍ତ୍ରାଘାତ କାଟେ ନାହିଁ। ଅକାଟ୍ୟ ଅର୍ଥ ଯାହା ଖଣ୍ଡନ କରାଯାଇପାରେ ନାହିଁ, ଅମୋଘ। ଅକାଣ୍ଡିଆ ଅର୍ଥ ଅପରିଷ୍କୃତ ଶସ୍ୟାଦି ବିଷୟରେ କୁହାଯାଉଛି। ଅକାତ ଅର୍ଥ ଅତି ଗହୀରା। ଅକାତର ଅର୍ଥ ସହିଷ୍ଣୁ ଅକୁଣ୍ଠିତ। ଅକାମିକା ଅକାମୀ ଅର୍ଥ ବେଦରକାରୀ ନିଷ୍କର୍ମା। ଅକାରଣ ଅର୍ଥ ନିରର୍ଥକ ବୃଥା ବିନା କାରଣରେ। ଅକାଳ ଅର୍ଥ ଦୁର୍ଭିକ୍ଷ ଅସମୟ ଅଋତୁ ଅଶୁଦ୍ଧ କାଳ। ଅକାଳ କୁଷ୍ମାଣ୍ଡ ଅର୍ଥ ମୂର୍ଖ ବା ଅକର୍ମା ବା କୁଳାଙ୍ଗାର ଲୋକ। ଅଋତୁରେ ଫଳିବା ପାଣି କଖାରୁ। ଅକିଞ୍ଚନ ଅକିଞ୍ଚନ ଅର୍ଥ ନଗଣ୍ୟ ଦରିଦ୍ର। ଅକିଞ୍ଚିତ୍ ଅକିଞ୍ଚିତକର ଅର୍ଥ ଅତି ତୁଚ୍ଛ ଅତି ସାମାନ୍ୟ ବା ନଗଣ୍ୟ। ଅକୁଣ୍ଠ ଅକୁଣ୍ଠିତ ଅର୍ଥ ସଂକୋଚ ଶୂନ୍ୟ ଅକାତର। ଅକୁତୋଭୟ ଅର୍ଥ ଅତି ନିର୍ଭୀକ ଅତି ସାହସୀ। ଅକୁଳାଣ ଅର୍ଥ ନିଅଣ୍ଟ ଅଭାବ ନଅଣ୍ଟ। ଅକୁପାର ଅର୍ଥ ସମୁଦ୍ର। ଅକୃତକାର୍ଯ୍ୟ ଅର୍ଥ ବିଫଳ ମନୋରଥ ଯାହାର ଚେଷ୍ଟା ସଫଳ ହୋଇନାହିଁ। ଅକୃତଜ୍ଞ ଅର୍ଥ କୃତଘ୍ନ
ଯେ ଉପକାର ମାନେ ନାହିଁ। ଅକୃତଦାର ଅର୍ଥ ଯେ ବିବାହ କରିନାହିଁ, ଅବିବାହିତ। ଅକୃତ୍ରିମ ଅର୍ଥ ନୈସର୍ଗିକ, କପଟତାହୀନ, ସରଳ। ଅକ୍ତ ଅର୍ଥ ମିଶ୍ରିତ। ଅକ୍ତିଆର ଅର୍ଥ କ୍ଷମତା, ଅଧିକାର, ଉପାୟ ବା ଚାରା। ଅକ୍ରୂର ଅର୍ଥ କଂସର ମନ୍ତ୍ରୀ, ସରଳ, ସଦୟ। ଅକ୍ରୋଧନ ଅର୍ଥ କ୍ରୋଧରହିତ। ଅକ୍ଳାନ୍ତ ଅର୍ଥ କ୍ଳାନ୍ତିହୀନ, ଅବିଶ୍ରାନ୍ତ। ଅକ୍ଲେଶ ଅର୍ଥ ଅନାୟାସ। ଅକ୍ଷ ଅର୍ଥ ପଶାକାଠି। ଅଖ, ଚକ, ଅସ୍ଥି ଗ୍ରହମାନଙ୍କ ଗତିପଥ। ବିଷୁବରେଖାଠାରୁ ଉଭୟ ପାର୍ଶ୍ୱସ୍ଥ ଯେକୌଣସି ସ୍ଥାନର କୌଣିକ ବ୍ୟବଧାନ। ପଦ୍ମବୀଜ, ଚକ୍ଷୁଃ। ଅକ୍ଷକୂଟ ଅର୍ଥ ଆଖିର ତାରା। ଅକ୍ଷକ୍ରୀଡ଼ା ଅର୍ଥ ପଶା ଖେଳ। ଅକ୍ଷତ ଅର୍ଥ ଅଖଣ୍ଡିଆ, ଆଘାତଶୂନ୍ୟ, ଅରୁଆ ଚାଉଳ, ଯବ। ଅକ୍ଷତ ଯୋନି ଅର୍ଥ କୁମାରୀ, ପୁରୁଷ ସହିତ ସହବାସ କରିନଥିବା, ତାକୁ କହନ୍ତି ବାଳିକା। ଅକ୍ଷଦଣ୍ଡ ଅର୍ଥ ଶଗଡ଼ ଅଖ, ପୃଥିବୀର କେନ୍ଦ୍ରରେଖା। ଅକ୍ଷବାଟ ଅର୍ଥ ଜୁଆ ଖେଳର ଆଡ୍ଡା, କୁସ୍ତି ଅଭ୍ୟାସର ସ୍ଥାନ। ଅକ୍ଷମ ଅର୍ଥ ଦୁର୍ବଳ, ଅଯୋଗ୍ୟ। ଅକ୍ଷୟ ଅର୍ଥ ଅସରନ୍ତି, ଚିରସ୍ଥାୟୀ। ଅକ୍ଷୟ ତୃତୀୟା ଅର୍ଥ ବୈଶାଖ ଶୁକ୍ଳ ପକ୍ଷର ତୃତୀୟା ତିଥି, ଯେଉଁଦିନ ଧାନବୁଣା ଆରମ୍ଭ ହୁଏ। ଅକ୍ଷୟ ବଟ ଅର୍ଥ ପ୍ରଳୟାନ୍ତସ୍ଥାୟୀ ବଟବୃକ୍ଷ। ଅକ୍ଷର ଅର୍ଥ ଚିରସ୍ଥାୟୀ, ଈଶ୍ୱର, ଜଳ। ଅ ଠାରୁ ହ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଣ୍ଣ। ଅକ୍ଷରେଖା ଅର୍ଥ ଭୂଗୋଲକର ପୂର୍ବ ଓ ପଶ୍ଚିମରେ କଳ୍ପିତ ମଣ୍ଡଳାକାର ରେଖା। ଅକ୍ଷାଂଶ ଅର୍ଥ ବିଷୁବରେଖାର ଉତ୍ତର, ଦକ୍ଷିଣ ଓ ପୂର୍ବ ପଶ୍ଚିମ ଭୂଭାଗକୁ ଯେଉଁ 36 ଡିଗ୍ରୀ ଭାଗରେ ବିଭକ୍ତ କରାଯାଏ, ସେହି ପ୍ରତ୍ୟେକ ଭାଗ ବା ଅଂଶ। ଅକ୍ଷି ଅର୍ଥ ଆଖି। ଅକ୍ଷିକାଚ ଅର୍ଥ ଦୂରବୀକ୍ଷଣ ଆଦି ଯନ୍ତ୍ରରେ ଲାଗିଥିବା ଦୃଷ୍ଟି କାଚ। ଅକ୍ଷିକୂଟ ଅର୍ଥ ଅକ୍ଷକୂଟର ଅର୍ଥ ସେଇଆ। ଅକ୍ଷିଗୋଲକ ଅର୍ଥ ଆଖିର ଗୋଲାକାର କଳା ଡୋଳା। ଅକ୍ଷୁଣ୍ଣ ଅର୍ଥ ନିଖୁଣ, ଅଖଣ୍ଡିତ। ଅକ୍ଷୋଡ଼ ଅର୍ଥ ଆଖରୋଟ। ଅକ୍ଷୌହିଣୀ ଅର୍ଥ ଅଶ୍ୱ, ହସ୍ତୀ, ପଦାତି, ରଥ ବିଶିଷ୍ଟ ଅପରିମିତ ସେନା। ଅଖ ଅର୍ଥ ଶଗଡ଼ ଗାଡ଼ିର ଦୁଇ ଚକର ସଂଯୋଜକ କାଷ୍ଠଖଣ୍ଡ। ଶଗଡ଼ ଗାଡ଼ି ଆଦିର ଦୁଇ ଚକର ସଂଯୋଜକ କାଷ୍ଠଖଣ୍ଡ। ଅଖଞ୍ଜ ଅର୍ଥ ଅସୁବିଧା, ଅକଳ, ଅସୁବିଧାଜନକ, ଅକଳିଆ। ଅଖଣ୍ଡ ଅର୍ଥ ନିଖୁଣ, ଗୋଟା ବା ସମଗ୍ର, ଅକାଟ୍ୟ। ଅଖଣ୍ଡ ଦୀପ ଅର୍ଥ ଦେବ ବା ଦେବୀଙ୍କ ନିକଟରେ ଜଳୁଥିବା ଅନିଭା ଦୀପ। ଅଖଣ୍ଡନୀୟ ଅର୍ଥ ଅକାଟ୍ୟ। ଅଖଣ୍ଡିତ ଅର୍ଥ ଅବିଭକ୍ତ। ଅଖବା ଅର୍ଥ ଅଖାଡୁଆ। ଅଖା ଅର୍ଥ ଝୋଟ ବା ଛଣପଟରେ ନିର୍ମିତ ବସ୍ତ୍ର। ଅଖାଡୁଆ ଅର୍ଥ ବିଚାର ବିବେକହୀନ। ଅଖାତର, ଅଖାତିରି।
ଅର୍ଥ ଅସମ୍ମାନ। ଅଖାଦ୍ୟ ଅର୍ଥ ଖାଇବାର ଅନୁପଯୋଗୀ, ଅନୁଚିତ ବା ନିଷିଦ୍ଧ ଖାଦ୍ୟ। ଅଖିଆ ଅର୍ଥ ଅଳ୍ପାହାରୀ, ଖାଇ ନଥିବା, ଅଭୋଜନ। ଅଖିମୁଠି ଅର୍ଥ ଅକ୍ଷୟ ତୃତୀୟା ଦିନ ହାତ ମୁଠାରେ ଧରି ବୁଣାଯିବା ବିହନ ଧାନ। ଅଖିଳ ଅର୍ଥ ସମଗ୍ର। ଅଖ୍ୟାତ ଅର୍ଥ ଅବିଦିତ, ଅପ୍ରସିଦ୍ଧ। ଅଖ୍ୟାତନାମା ଅର୍ଥ ଯାହାର ନାମ କେହି ଭଲ ରୂପେ ଜାଣନ୍ତି ନାହିଁ। ଅଖ୍ୟାତି ଅର୍ଥ ନିନ୍ଦା, ଅପଯଶ। ଅଗ ଅର୍ଥ ଅଗ୍ରଭାଗ, ଶୀର୍ଷ, ପର୍ବତ, ବୃକ୍ଷ, ସୂର୍ଯ୍ୟ, ସାପ। ଅଗଛା ଅର୍ଥ କ୍ଷେତରେ ଜନ୍ମିବା ଅକାମୀ ଗଛ। ଅଗଣନ ଅର୍ଥ ଅସଂଖ୍ୟ। ଅଗଣନୀୟ ଅର୍ଥ ଯାହା ଗଣି ହେବା ସମ୍ଭବ ନୁହେଁ। ଅଗଣା ଅର୍ଥ ଦୁଆର, ବାଡ଼ି, ନଗଣ୍ୟ। ଅଗଣିତ ଅର୍ଥ ଅସୁମାରୀ। ଅଗଣ୍ୟ ଅର୍ଥ ନଗଣ୍ୟ, ହେୟ, ଅସଂଖ୍ୟ। ଅଗତିକ ଅର୍ଥ ନିରୁପାୟ, ଗତିଶୂନ୍ୟ। ଅଗତ୍ୟା ଅର୍ଥ ବାଧ୍ୟ ହୋଇ, ନିରୁପାୟ ହୋଇ। ଅଗଦ ଅର୍ଥ ନିରୋଗ, ଔଷଧ, ସୁସ୍ଥତା। ଅଗନା ଅଗନି ଅର୍ଥ ନିବିଡ଼, ଦୁର୍ଭେଦ୍ୟ, ଦୁର୍ଗମ। ଅଗନ୍ତବ୍ୟ ଅର୍ଥ ଗମନର ଅସାଧ୍ୟ, ଶୁଭ କାର୍ଯ୍ୟାରମ୍ଭାର୍ଥ ନିଷିଦ୍ଧ। ଅଗମ୍ୟ ଅର୍ଥ ଗମନର ଅସାଧ୍ୟ, ଅଭେଦ୍ୟ, ଯାହା ବୁଝିହେବା ଅସମ୍ଭବ, ଅବୋଧ୍ୟ। ଅଗମ୍ୟା ଅର୍ଥ ଯେଉଁ ସ୍ତ୍ରୀ ସହିତ ସହବାସ ଶାସ୍ତ୍ର ନିଷିଦ୍ଧ। ଅଗରା ଅର୍ଥ ଅଗିଲା ବାଉଁଶ କଣି, ଡାଳର ଅଗ ଅଂଶ। ଅଗସ୍ତି ଅଗସ୍ତ୍ୟ ଅର୍ଥ ବକପୁଷ୍ପ, ଋଷି ବିଶେଷ, ନକ୍ଷତ୍ର ବିଶେଷ। ଅଗାଡ଼ି ଅର୍ଥ ଫମ୍ପା ଧାନ, ନିକୃଷ୍ଟ। ଅଗାଧ ଅର୍ଥ ଅତି ଗଭୀର। ଅଗାର ଅର୍ଥ ଆଗାର ବା ଗୃହ, ଆଧାର। ଅଗି ଅର୍ଥ କୋମଳ ଅଗ୍ର ଅଂଶ, ମାଘ ପୁନିଅର ଅଗ୍ନି ଉତ୍ସବ। ଅଗିରା ଅଘିରା ଅର୍ଥ ମାଘ ପୁନିଅ। ଅଗିଲା ଅର୍ଥ ଅଗ ଅଂଶରେ ଥିବା। ଅଗୁଆଁର ଅର୍ଥ ଅଜ୍ଞ, ଅଚତୁର। ଅଗୁରୁ ଅର୍ଥ ସୁଗନ୍ଧ କୃଷ୍ଣ ଚନ୍ଦନ। ଅଗୋଚର ଅର୍ଥ ଅଜ୍ଞାତ, ଅପ୍ରତ୍ୟକ୍ଷ। ଅଗ୍ନି ଅର୍ଥ ନିଆଁ, ଦକ୍ଷିଣ ପୂର୍ବ କୋଣ। ଅଗ୍ନିକାଣ୍ଡ ଅର୍ଥ ଘରପୋଡ଼ି, ଗୃହଦାହ, ଅଗ୍ନିର ବିସ୍ତାର। ଅଗ୍ନି ପରୀକ୍ଷା ଅର୍ଥ ଜ୍ୱଳନ୍ତ ଅଗ୍ନିରେ ଶୁଦ୍ଧତାର ବା ଅଶୁଦ୍ଧତାର ପରଖ। ଅଗ୍ନିମାନ୍ଦ୍ୟ ଅର୍ଥ ଅଜୀର୍ଣ୍ଣ ରୋଗ। କ୍ଷୁଧାହୀନତା। ଅଗ୍ନିମୂଲ୍ୟ ଅର୍ଥ ଅତି ମହର୍ଗ, ଅତ୍ୟୁଚ୍ଚ ଦାମ। ଅଗ୍ନିଯୁଗ ଅର୍ଥ ବିପ୍ଳବର ଯୁଗ। ଅଗ୍ନିଶମ ଅର୍ଥ ନିଆଁ ଲିଭା। ଅଗ୍ନିଶର୍ମା ଅର୍ଥ କ୍ରୋଧାନ୍ଧ। ଅଗ୍ନିଶଖ ଅର୍ଥ ପବନ। ଅଗ୍ନିଶହ ଅର୍ଥ ଯାହା ନିଆଁରେ ପୋଡ଼େ ନାହିଁ। ଅଗ୍ନିସାତ ଅର୍ଥ ନିଆଁ ଦେହରେ ପତିତ, ଦଗ୍ଧ। ଅଗ୍ନିସେବନ ଅର୍ଥ ନିଆଁ ପୋଇଁବା।
ଅଗ୍ନିହୋତ୍ର ଅର୍ଥ ଦୈନିକ ହୋମ ବିଶେଷ। ଅଗ୍ନିହୋତ୍ରୀ ଅର୍ଥ ନିତ୍ୟ ହୋମକାରୀ ସାଗ୍ନିକ ବ୍ରାହ୍ମଣ। ଅଗ୍ନ୍ୟାଧାନ ଅର୍ଥ ହୋମାଗ୍ନି ସ୍ଥାପନ। ଅଗ୍ନ୍ୟାଧାର ଅର୍ଥ ଉନ୍ମେୟୀ। ଅଗ୍ନ୍ୟୁତ୍ପାତ ଅର୍ଥ ଆଗ୍ନେୟଗିରିରୁ ଅଗ୍ନି ପଡ଼ିବା। ଅଗ୍ନ୍ୟୁତ୍ସବ ଅର୍ଥ ଅଗିରା ପୁନେଇର ନିଆଁଜଳା ଉତ୍ସବ। ଅଗ୍ନ୍ୟୁଦ୍ଗମ ଅଗ୍ନ୍ୟୁଦ୍ଗାର ଅଗ୍ନ୍ୟୁଦ୍ଗିରଣ ଅର୍ଥ ଆଗ୍ନେୟ ପର୍ବତ ଗର୍ଭରୁ ଉତ୍ତପ୍ତ ଦ୍ରବ୍ୟ ଉପରକୁ ବାହାରିବା। ଅଗ୍ର ଅର୍ଥ ଆଗ ପ୍ରଥମ ଅଗିଲା ପ୍ରଧାନ। ଅଗ ଶୃଙ୍ଗ ସମ୍ମୁଖ। ଅଗ୍ରଗଣ୍ୟ ଅର୍ଥ ପ୍ରଥମେ ଯାହାର ନାମ ପଡ଼େ ବା ଗଣାଯାଏ ଶ୍ରେଷ୍ଠ। ଅଗ୍ରଗାମୀ ଅର୍ଥ ଆଗୁଆ ଅଗ୍ରଗ ଅଗ୍ରଣୀ। ଅଗ୍ରଜ ଅର୍ଥ ବଡ଼ ଭାଇ ଜ୍ୟେଷ୍ଠ। ଅଗ୍ରଣୀ ଅର୍ଥ ଅଗ୍ରଗାମୀ ଶ୍ରେଷ୍ଠ ପ୍ରଥମ। ନେତା ସେନାପତି। ଅଗ୍ରତଃ ଅର୍ଥ ସର୍ବାଗ୍ରେ। ଅଗ୍ରଦୂତ ଅର୍ଥ ପଥ ପ୍ରଦର୍ଶକ ପୂର୍ବ ସୂଚକ। ଅଗ୍ରପଶ୍ଚାତ୍ ଅର୍ଥ ଆଗ ପଛ। ଅଗ୍ରବର୍ତ୍ତୀ ଅର୍ଥ ଆଗରେ ଥିବା। ଅଗ୍ରଜାୟୀ ଅର୍ଥ ଅଗ୍ରଗାମୀ। ଅଗ୍ରଲେଖ ଅର୍ଥ ପୁସ୍ତକର ମୁଖବନ୍ଧ ପତ୍ରପତ୍ରିକାର ସମ୍ପାଦକୀୟ। ଅଗ୍ରସର ଅର୍ଥ ଆଗୁସାର ସମ୍ମୁଖଗାମୀ। ଅଗ୍ରହାୟଣ ଅର୍ଥ ମାର୍ଗଶିର ମାସ। ଅଗ୍ରାଧିକାର ଅର୍ଥ ଅଗ୍ରପ୍ରାଧାନ୍ୟ। ଅଗ୍ରାହ୍ୟ ଅର୍ଥ ନାମଞ୍ଜୁର ଗ୍ରହଣର ଅଯୋଗ୍ୟ। ଅଗ୍ରିମ ଅର୍ଥ ଅଗ୍ରେ ଦେୟ। ଆଗତୁରା ଅଗ୍ରୀମକ ଅର୍ଥ ମଧ୍ୟ ସେଇଆ। ଅଗ୍ରୀମକ ଅର୍ଥ କୌଣସି ବାବଦକୁ ଆଗତୁରା ଦେୟ ଅର୍ଥ। ଅଗ୍ରେସର ଅର୍ଥ ଯାହା ଅଗ୍ରେସର ଅର୍ଥ ସେଇଆ। ଅଘ ଅର୍ଥ ପାପ କଳଙ୍କ। ଅଘଟ ଅର୍ଥ ନିଅଣ୍ଟ ଅକୁଳାନ। ଅଘଟଣ ଅର୍ଥ ଅସୁନ୍ଦର। ଅଘଟନ ଅର୍ଥ ଅସମ୍ଭାବ୍ୟ ଘଟନା। ଅଘଟନୀୟ ଅର୍ଥ ଯାହା ଘଟିବାର ସମ୍ଭାବନା ନାହିଁ। ଅଘମର୍ଷଣ ଅର୍ଥ ପାପ ବିନାଶନ ବିଷ୍ଣୁ ପାପ ବିନାଶକ। ଅଘରଦୁଆରୀ ଅର୍ଥ ଘରେ ଘରେ ପ୍ରତି ପରିବାରରେ। ଅଘୋର ଅର୍ଥ ଶିବ ପ୍ରଶାନ୍ତ। ଅଙ୍କ ଅର୍ଥ ଚିହ୍ନ କଳଙ୍କ ସଂଖ୍ୟା କୋଡ଼ ନାଟକର ପରିଚ୍ଛେଦ ବର୍ଷ ଗଣିତ। ଅଙ୍କନ ଅର୍ଥ ଆଙ୍କିବା ଚିହ୍ନ ଦେବା ବର୍ଣ୍ଣନ ଚିତ୍ରଣ। ଅଙ୍କନୀୟ ଅର୍ଥ ଅଙ୍କନ ଯୋଗ୍ୟ। ଅଙ୍କରାନ୍ତୀ ଅର୍ଥ ଭେଜି ବାଇଗଣ ବା କଣ୍ଟକାରୀ ଫଳ। ଅଙ୍କି ଅର୍ଥ ଖୁଆଡ଼ ଅଟେଇ। ଅଙ୍କିତ ଅର୍ଥ ଚିହ୍ନିତ ଚିତ୍ରିତ ବର୍ଣ୍ଣିତ। ଅଙ୍କୁର ଅର୍ଥ ଗଜା ଲୋମାଦିର ଉଦ୍ଗମ। ଅଙ୍କୁରିତ ଅର୍ଥ
ଯାହାର ଅଙ୍କୁର ବାହାରିଛି ସଦ୍ୟ ଉନ୍ମେଷିତ। ଅଙ୍କୁରିବା ଅର୍ଥ ଗଜା ହେବା। ଅଙ୍କୁଶ ଅର୍ଥ ଆଙ୍କୁଶି। ହସ୍ତୀ ତାଡ଼ନର ଲୌହଦଣ୍ଡ। ଅଙ୍ଗ ଅର୍ଥ ଦେହ, ଦେହାଦିର ପ୍ରଧାନ ଅଂଶ, ଦେହର ଯନ୍ତ୍ର ଅଂଶ, ଉପକରଣ। ଅଙ୍ଗଛି ଅର୍ଥ ଗାମୁଛା। ଅଙ୍ଗଜ ଅର୍ଥ ପୁତ୍ର।